ହ୍ୟାଲୋ ଗାଇସ୍, ରାଧେ ରାଧେ। ପୁଣି ସ୍ୱାଗତ ଜଣାଉଛି ଆଉ ଗୋଟେ ମୋର ନୂଆ ମିନି ବ୍ଲଗ୍କୁ। ଅଧା ଲୋକ ତ କିଏ କହୁଛନ୍ତି ଗୁରୁବାର ରାକ୍ଷୀ ପୂର୍ଣ୍ଣିମା, କିଏ କହୁଛନ୍ତି ଶୁକ୍ରବାର। ତ ଆମର ଶୁକ୍ରବାରେ ପାଳିବୁ ବୋଲି କହୁଥିଲେ। ପୁଣି କ'ଣ ହେଲା, ମୁଁ ଗୁରୁବାର କରିଦେଲି। ତାପରେ ମୁଁ କ'ଣ ଖାଇ ପିଇକିରି ଆମ କୁନି ବାଛୁରୀ ରାକ୍ଷୀ ବାନ୍ଧି ଦେଇକିରି ପଳେଇଥିଲି ବୋଉର ମୋର କୁଆଡ଼େ ନା ମାଉସୀ ଘରକୁ। ଆଉ ମାଉସୀ ଘରେ ପହଞ୍ଚିକି ମାଉସୀ ମୋର ପିଠା କରୁଥିଲା। କିନ୍ତୁ ମୋ ମାଉସୀର ଦୁଇଟା ଏକ ପୁଅ ବାହାରେ, ଘରେ କେହି ନାହାନ୍ତି। ସେ କିନ୍ତୁ କହୁ, ତୁ ରାକ୍ଷୀ ନେଇକି ଆସେ। ଓହୋ, ଆଉ ମିରରଟା ଥିଲେ ମୋ କ୍ୟାମେରା ତ ଅନ୍ ହେଇଯାଏ ଗାଇସ୍, ଆପଣମାନେ ତ ଜାଣିଥିବେ। ଆଉ ଆଜି ଏମିତି ଖରା ହେଉଥିଲା, କେମିତି ଗରମ ହେଉଥିଲା, ଭଗବାନ କୁହନ୍ତିନି। ମୋତେ ମାଉସୀ ପିଠା ଦେଇ ସାରିଲା ପରେ ମୋତେ ଦେଉଥିଲା ରାକ୍ଷୀର ପାଉଣା 150 ଟଙ୍କା। ହଉ ହଉ, ଦେଇଛି ତ କହୁଛି, ମୋ ପାଖରେ ଯାହା ଯେତିକି ଥିଲା ନା, ଆଉ କ'ଣ କିଛି କହିପାରିବି ତାକୁ? ଆଉ ଦେଖନ୍ତୁ, ମୋ ମାଉସୀ ପାଳିଛି ବିଲେଇ ଦୁଇଟା, ସୁନ୍ଦର ସୁନ୍ଦର ବିଲେଇ। ତାପରେ ମୋ ମାଉସୀ ଆଣି ପିଠା ଦେଇଦେଲା ମାଙ୍କଡ଼ମାନଙ୍କୁ, ସେ ବି ବସି ଛାତରେ ପିଠା ଖାଉଥିଲେ। ଆଉ କ'ଣ, ତାପରେ ମୁଁ ସେଠୁ ବାହାରି ପଡ଼ିଥିଲି ଡାଇରେକ୍ଟ ମାମୁଁ ଘର। ମାମୁଁ ଘରେ ପହଞ୍ଚି ଯାଇଥିଲା। ଦେଖନ୍ତୁ, ମୋ ଭାଇ ଦେଖୁଛନ୍ତି ସିନା ମେଙ୍କଡ଼ା ନାକୁ, କିନ୍ତୁ ବୁଦ୍ଧି ବୁଦ୍ଧି ତାର ବହୁତ ବଡ଼ ବୁଦ୍ଧି। ଆଉ ଇଏ ହେଲେ ମୋ ଭଉଣୀ, ଯେ କ୍ୟାମେରା ଧରି ଲୁଚୁଛି। ଆଉ ଦେଖୁନାହାନ୍ତି, ଇଏ ଖରାବେଳେ ଗୋଟେ କ୍ଷୀର ଗ୍ଲାସରେ ହଲ୍ଟିଂ ମାରୁଛି। ତାପରେ ମୋତେ ମାଇଁ ଦେଇ ଦେଇଥିଲେ ପିଠାକୁ ମଟର ତରକାରୀ। ଆଉ କିଛି ସମୟ ପରେ ମାଇଁ ମୋତେ ଡାକିଥିଲା, ଆସ ଅଳତା ଲଗେଇବ। ତ ମୁଁ ବି ପଳେଇଥିଲି ଅଳତା ଲଗେଇବା ପାଇଁ। ଆଉ କ'ଣ, ଖରାବେଳର ଖାଇବା ଖାଇ ଦେଇକି ଆମେ ଦୁଇ ଭଉଣୀ ଟିକେ ଭାବିଲୁ କାହିଁ ଆମେ ଟିକେ ଯିବୁ ଚନ୍ଦ୍ରଭାଗା ଭ୍ରମଣରେ। ଏଇ ଯେଉଁ ସୁନ୍ଦର ସୁନ୍ଦର ପାଗ ଦେଇଛି, ତ ଘରେ ବସି ବସି ବୋରିଂ ଲାଗିଲା, ଭାବିଲୁ ଚନ୍ଦ୍ରଭାଗା ଯିବୁ। ଆମେ ଦୁଇ ଭଉଣୀ ଗଲୁ। ଆଉ ତାପରେ କ'ଣ କ'ଣ ମଜାମସ୍ତି କଲୁ, ଆପଣ ସେଟା ନେକ୍ସଟ ପାର୍ଟରେ ଦେଖିବେ। ରହୁଛି, ଟାଟା, ବାଏ।